ନମସ୍କାର ବନ୍ଧୁଗଣ ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ ଆଜିର ବିଷୟ ହେଉଛି କେଶ ପାଚିବା କେଶ ସାଧାରଣତଃ ସମସ୍ତଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଆଉ ଆମ ଦେଶରେ ସାଧାରଣତଃ କେଶର ରଙ୍ଗ କଳା ହୋଇଥାଏ ବୟସ ବଢ଼ିଲେ ତାହା ଧୀରେ ଧୀରେ ପାଚି ଧଳା ହୋଇଯାଇଥାଏ কিন্তু আজকাল দেখা যাচ্ছে যে বিভিন্ন প্রকার কেমিকা তেল আপু ইত্যাদি লগাইব দ্বারা অতি কম বয়সর পিলা মান কেশ পাচি ধড়া হয়ে যাও তাহা সে সৌন্দর্য কম করে দেছি সে অত্যন্ত মন দুঃখে রাউন্ট মু এখানে আপনার কতগুড়ি আয়ুর্বেদিক উপায় বতাইি তা আপনার প্রয়োগ করতু এবং দেখ আপনার কেশ অসময় কবে পাচবন কিংবা এবং কেশর যে টেক্সচর ভালো রহব উজ রব ଆଉ ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ଆସନ୍ତୁ ଜାଣିବା କ'ଣ କଲେ ଆପଣଙ୍କର କେଶ ଅଧିକ ଦିନ ପର୍ଯ୍ୟନ୍ତ କଳା ରହିବ ଆପଣ ଜାଣନ୍ତି ଭୃଙ୍ଗରାଜ ଗଛ କେଶ ପାଇଁ ବହୁତ ଭଲ ଭୃଙ୍ଗରାଜ ଗଛକୁ ପୁରା ଉପାଡ଼ି ଆଣନ୍ତୁ ତାକୁ ଛାଇରେ ଶୁଖାଇ ତାକୁ ଚୂର୍ଣ୍ଣ କରିଦିଅନ୍ତୁ ଆଉ ସେଥିରୁ ଏକରୁ ଦୁଇ ଗ୍ରାମ ଚୂର୍ଣ୍ଣ ନେଇ ଦହି ସହିତ ମିଶାଇ ଛଅ ମାସ ଖାଆନ୍ତୁ ଦେଖିବେ ଆପଣଙ୍କର ବାଳ କଳା ହେବ ଏବଂ ଅସମୟରେ ବାଳ ପାଚିବ ନାହିଁ ଭୃଙ୍ଗରାଜ ଗଛ ଆଉ କେଶ କୁକୁରା ଗଛ ପ୍ରାୟତଃ ଏକା ହୋଇଥାଏ ତ ଯଦି ଆପଣ କେତୋଟି କେଶ ଦୁଦୁରା ଗଛକୁ ମଧ୍ୟ ମୂଳ ସହିତ ଉପାଡ଼ି ଆଣି ତାକୁ ଶୁଖାଇ ରଖନ୍ତୁ ଏବଂ ସେ ଗଛକୁ ଗୁଣ୍ଡ କରି ରାଶି ତେଲରେ ସାତ ଦିନ ଭିଜେଇ ରଖିଦିଅନ୍ତୁ ଏବଂ ସେହି ତେଲକୁ ମୁଣ୍ଡରେ ଲଗାଇଲେ କେଶ ଅସମୟରେ ପାଚି ନଥାଏ ତା' ସହିତ ମୁଣ୍ଡ ବିନ୍ଧା ଆଉ ରୁପି ମୁଣ୍ଡ ବୁଲେଇବା ଆଦି ସମସ୍ୟା ଗୁଡ଼ିକ ଥିଲେ ମଧ୍ୟ ସେଗୁଡ଼ିକ ମଧ୍ୟ ଭଲ ହୋଇଯାଇଥାଏ ହିଡ଼ି ମିର୍ଚା ଶାଗର ନାଁ ତ ଆପଣ ଶୁଣିଥିବେ ହିଡ଼ିମିଚା ଶାଗର ରସ କୋଡ଼ିଏରୁ ପଚିଶ ଏମ୍ଏଲ୍ ନିଅନ୍ତୁ ଏବଂ ପନ୍ଦର ଦିନ ପର୍ଯ୍ୟନ୍ତ ଏହାକୁ ସକାଳୁ ଖାଲି ପେଟରେ ପିଅନ୍ତୁ ତା' ସହିତ ଅଁଳା ଚୂର୍ଣ୍ଣରେ ଲେମ୍ବୁ ରସ ମିଶାଇ କେଶରେ ଲଗାନ୍ତୁ ତାହେଲେ ଦେଖିବେ ଆପଣଙ୍କର କେଶ କଳା ହୋଇଯିବ ଏବଂ ଅସମୟରେ ପାଚିବା ବନ୍ଦ ହେବ କିଛି ଭୁଇଁ କଦମ୍ବ ଫୁଲ ସଂଗ୍ରହ କରି ତାକୁ ଛାଇରେ ଶୁଖାଇ ରଖନ୍ତୁ ସେଥିରୁ ତିନି ଗ୍ରାମ ନିଅନ୍ତୁ ତାକୁ ପ୍ରତିଦିନ ପାଣିରେ ବାଟି ସକାଳେ ଛଅ ମାସ ପର୍ଯ୍ୟନ୍ତ ଖାଆନ୍ତୁ ତା' ଦ୍ୱାରା ଅକାଳରେ ପାଳ ପାଚିବା ବନ୍ଦ ହୋଇଥାଏ ତା' ସହିତ ଦୃଷ୍ଟି ଶକ୍ତି ଓ ସ୍ମରଣ ଶକ୍ତି ମଧ୍ୟ ବଢ଼ିବାରେ ଏହା ସାହାଯ୍ୟ କରିଥାଏ ଆଉ ଏହି ଔଷଧ ଖାଇବା ସମୟରେ ପ୍ରତିଦିନ ଟିକେ ଟିକେ ଘିଅ ଖାଆନ୍ତୁ ଆଉ ବସା ଦହି ଘୋଳ ଦହି କଞ୍ଚା କ୍ଷୀର ଆଉ ଖଟା ଜାତୀୟ ପଦାର୍ଥକୁ ଖାଆନ୍ତୁ ନାହିଁ ଅଁଳା କଳା ରାଶି ଓ ଭୃଙ୍ଗରାଜ ପତ୍ର ବା କେଶ ଦୁଦୁରା ପତ୍ର ସମାନ ଭାଗରେ ନିଅନ୍ତୁ ତାହାକୁ ବାଟି ସେଥିରୁ କୋଡ଼ିଏରୁ ପଚିଶ ଏମ୍ଏଲ୍ ନିୟମିତ ପିଅନ୍ତୁ ତା ଦ୍ୱାରା କେଶ କଳା ହେବା ସହିତ ଶରୀର ମଧ୍ୟ ନିରୋଗ ରହିଥାଏ କିଛି କଳା ଦୁଦୁରାପତ୍ର ସଂଗ୍ରହ କରନ୍ତୁ ତା ଦେହରୁ ରସ ବାହାର କରନ୍ତୁ ସେଥିରେ କିଛି ଲେମ୍ବୁ ରସ ମିଶାଇ କେଶ ମୂଳରେ ଭଲ ଭାବରେ ଲଗାଇ ରଖନ୍ତୁ ଏହାଦ୍ୱାରା ଅସମୟରେ ଚୁଟି ପାଚୁଥିଲେ ତାହା ବନ୍ଦ ହୁଏ ଏବଂ ଚନ୍ଦା ମୁଣ୍ଡରେ ମଧ୍ୟ କେଶ ଉଠିବାର ଉଦାହରଣ ରହିଛି କିଛି ସୋରିଷ ତେଲ ନିଅନ୍ତୁ ସେଥିରେ ପଚାଶ ଗ୍ରାମ ନିମ୍ବପତ୍ର ପକାନ୍ତୁ ଏହାକୁ ଅଳ୍ପ ନିଆଁରେ ଧୀରେ ଧୀରେ ଫୁଟାନ୍ତୁ ଏବଂ ନିମ୍ବପତ୍ର ପୋଡ଼ି କଳା ହୋଇଗଲେ ଏହାକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଛାଣି ଗୋଟିଏ ସିସିରେ ରଖନ୍ତୁ এখন ৰেগুলাৰলি মুগাই কেশ পাচিবা আৰু ঝড়িবা আদি সবু সমস্যা বন্ধ হৈ থাকে তাৰ সৈতে ডাণ্ড্ৰফ বা ৰুপি সমস্যা দূৰ হৈ থাকে এই উপায়গুড়িক আপোনাৰ যে কোনো গোটেই প্ৰয়োগ কৰি পাৰি এতিয়া কিছু লাভ পাইলে নাই মতে কমেণ্ট চেকচনত জনাটো ভিডিঅ'টি ভাল লাগিছিল লাইক শেয়াৰ কৰিব আদৌ ভুল এইপৰি ভাৱে ভাল পাই আপোনালোকৰ ৰংক ফৰ ৱাচিং